ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ଅବହେଳାରୁ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ଖୋର୍ଦ୍ଧା ପୌରାଞ୍ଚଳ ଅନ୍ତର୍ଗତ ବାସେଳି ସାହିର ଅଶୋକ କୁମାର ସାହୁ। ଅଶୋକ ଜଟଣୀ ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ଅଶୋକଙ୍କୁ 3 ଦିନ ହେଲା ଜ୍ୱର ହେଉଥିଲା। ଅବସ୍ଥାରେ ସୁଧାର ନ ହେବାରୁ ବଡ଼ ଭାଇ ପ୍ରଶାନ୍ତ ସାହୁ ଅଶୋକଙ୍କୁ ଚିକିତ୍ସା ନିମନ୍ତେ ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଅଶୋକ ମେଡିକାଲରେ ପହଞ୍ଚିବା ପରେ ଡ୍ୟୁଟିରେ ଥିବା ଡକ୍ଟର ଅଶୋକଙ୍କୁ ଆଇସୋଲେସନ ୱାର୍ଡରେ ରହିବା ପାଇଁ ବାଧ୍ୟ କରିଥିଲେ ଏବଂ ସେଠାରେ ତାଙ୍କୁ ରଖାଯାଇଥିଲା। ଅଶୋକଙ୍କର ରାତିରେ ପେଟ ଗ୍ୟାସ୍ ହୋଇ ଭୀଷଣ ଯନ୍ତ୍ରଣା ହୋଇଥିଲା। କାର୍ଯ୍ୟରତ ଡାକ୍ତରଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ଘଟଣାରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ।